ଭାଇ ଟାଇମ୍ ଦେଖୁଛନ୍ ତ, 2:05, 2:05ରେ ଆମେ ବାହାରିଛୁ ରାଜଧାନୀରେ ବୁଲିବା ପାଇଁ। ତ ବୁଲିକି ଆମେ ଦେଖେଇବି ଆପଣଙ୍କୁ କ'ଣ କ'ଣ ହୁଏ। ତ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ଯାଇ ଦେଖିବେ ରାଜଧାନୀର ରାତିର ଦୃଶ୍ୟ, ଚାଲନ୍ତୁ ଦେଖିବେ। ତ ମାଲିକ, ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ କଳ୍ପନା ଛକ ପାଖାପାଖି। ଆଗକୁ ଯାଇ ଦେଖେଇବି ମୁଁ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରେ ରାତିରେ, ଟିକେ ସେଠି ଟିକେ ଅଧିକା ଅଲଗା ପ୍ରକାର ଦୃଶ୍ୟ ଥାଏ, ସେଇଟା ନିହାତି ଦେଖିବା। ତାପରେ ଦେଖିବା ବାକି ଜାଗା ସବୁ ବୁଲିକି ଦେଖେଇବି। ତ ଭାଇ, ଏଇଟା ହେଲା କଳ୍ପନା ଛକ। ଦେଖନ୍ତୁ ବର୍ତ୍ତମାନ ଆମ ଛଡ଼ା ଏଠି ଆଉ କେହି ନାହାନ୍ତି, ପୁରା ରାସ୍ତା ପୁରା ଶୂନଶାନ। ରାତିରେ ବି କିଏ କାହିଁ ବୁଲିବ, ଆମ୍ବିଳାଙ୍କୁ ସମସ୍ତେ ପାଗଲା କହିଲା। ତ ଭାଇ, ଆମେ ଡିସାଇଡ଼ କଲୁ ଫାର୍ଷ୍ଟ ଯିବୁ ଏୟାରପୋର୍ଟ, ତାପରେ ଯିବୁ ମାଷ୍ଟର କ୍ୟାଣ୍ଟିନ୍। ଏଇଟା ରାଜମହଲ ଓଭରବ୍ରିଜ୍ର ଭିୟୁ। ଗାଇଜ୍, ଏଇଟା ହେଲା ଏଜି ଛକ, ଭୁବନେଶ୍ୱର ସବୁଠୁ ବଡ଼ ଟ୍ରାଫିକ୍, କିନ୍ତୁ ରାତିରେ ପୁରା ଶୂନଶାନ, ଦେଖନ୍ତୁ କେହି ଗୋଟେ ବି ନାହାନ୍ତି। ତ ଭାଇ, ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିଟା ବଜେଇବାକୁ ଯେମିତି ଜମା ଭୁଲିବେନି। ପାର୍କ ଖୋଲିବନି କେତେଟା ଖୋଲିଲି, 4:00ରାତିରୁ। ତ ଗାଇସ୍, ଏଇଟା ହେଲା କ୍ୟାପିଟାଲ ହସ୍ପିଟାଲ। ଏଠି ତ ଆଜି ଯେଉଁ ଲୋକ ରହିବେ ଯେମିତି ହେଲେ ଡେଫିନେଟଲି ଦେଖିବାକୁ। ଗାଇସ୍, ଆମେ ଏବେ ଯାଉଛେ ଏୟାରପୋର୍ଟ, ଏୟାରପୋର୍ଟରେ ଦେଖିବା ରାତି 2:00ରେ କେମିତି ଦେଖିବା କ'ଣ ସିନ୍, ଲୋକ ଅଛନ୍ତି ନା ନାହିଁ ଦେଖିବା। ଏୟାରପୋର୍ଟରେ ତ ଲୋକ ଥିବେ ନା, ୟା ପରେ ଯିବୁ ଆମେ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ରେ ବହୁତ ହଟ୍ ସିନ୍ ଦେଖିବାକୁ ମିଳିବ। ରାତିରେ ବୁଲିବା ପୁରା ମଜା ଅଲଗା ନା, ମାନେ ଯଦି ଭୁବନେଶ୍ୱରରେ କେବଳ ଗୋଟିଏ ହିଁ ଡର, ଚୋର ଡକାୟତ ମାନେ ବହୁତ ଚୋର ଅଛନ୍ତି, ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ପଇସା ଛଡ଼େଇ ନେଇଯାଉଛନ୍ତି, ଛୁରୀ ମାରିଦେଉଛନ୍ତି, ତ ସେଇଟା ହିଁ ଗୋଟେ ଡର। ନହେଲେ ଆଉ ଭୁବନେଶ୍ୱରରେ ବୁଲିବା ପାଇଁ ରାତିରେ ମଜା ଲାଗିବ, ଚାରିଆଡ଼େ ଲାଇଟ୍, ବଢ଼ିଆ ରୋଡ଼, ଫାଙ୍କା ଫାଙ୍କା ରୋଡ଼, ପୁରା ସୁନ୍ଦର ଲାଗିବ। ଏ ହେଲା ଆମ ବିଜୁ ବାବୁଙ୍କ ଷ୍ଟାଚ୍ୟୁ। ୱାଚ୍ ଟାୱାର୍, ତ ଆଜି ତ ଜାଣିଥିବେ ଛତିଶଗଡ଼ ବର୍ଡ଼ର ପାଖରେ ମାଓବାଦୀଙ୍କ ହାମଲାରେ ଆମର କିଛି ଯବାନ ଶହୀଦ ହୋଇଛନ୍ତି, ସେଥିପାଇଁ ଫ୍ଲାଗ୍କୁ ଟିକେ ଡାଉନ୍ କରାଯାଇଛି। ତ ଏବେ ଡାକଟା ବିମାନ ଆସିଛି ଓଡ଼ିଶାକୁ, ଆପଣ ଜାଣିଥିବେ, ସେଇଟା ଏବେ ଏୟାରପୋର୍ଟ ସାମ୍ନାରେ ରଖାହେଇଛି, ଦେଖିବା କେମିତି ଦେଖାଯାଉଛି। ବହୁତ ରହୁନ, ତାର ଟିକେ ଭିୟୁଟା ଟିକେ ଦେଖିବା ନା। ତ ଏଇଟା ହେଲା ବିଜୁ ବାବୁଙ୍କ ଡାକଟା, ମାନେ ୟାର ତ ଗୋଟେ ହିଁ ପାର୍ଟ ଆସିଥିଲା, ଏ ପୁରା ତିଆରି ହେଲା କେମିତି କ'ଣ? ମୁଁ ଶୁଣୁଥିଲି ଖାଲି ଖୋଳ ଆସିଥିଲା ବୋଲି। ହଁ, ଆଚ୍ଛା ଆଚ୍ଛା, ବାହ ବଢ଼ିଆ ହେଇଛି। ତ ବିଜୁ ବାବୁ ତ ନଙ୍ଗା ପ୍ଲେନ୍ଟା ଚଲାଉଥିଲେ, ବାହ ବିଜୁ ବାବୁଙ୍କ ଡାକଟା ପ୍ଲେନ୍ ଦେଖୁଛନ୍ତି ତ, ବହୁତ ସ୍ମୃତି ଅଛି ଏଥିରେ ବିଜୁ ବାବୁଙ୍କର। ଭାଇ, ଏୟାରପୋର୍ଟ ଭଳି ଜାଗାରେ ରାତିରେ ଏଠି କେହି ନାହାନ୍ତି, ପୁରା ଶୂନଶାନ। ଫ୍ଲୋର୍ ହେଇଥାଏ
अर्चना भी इसमें काम कर रहा है मैगी में। मैंने रात्रि एठी भी लोक नहांती ना मिला नहीं। तो शिशु भवन छक पाखे एकामर क्षेत्र जो अच्छे तो समस्त जानते हैं समस्ते रिल्स वीडियो वगैरह बनवाप आसती तो यहाँ के देखा रात देखु पूरा मस्त तो गाइज अभी हम पहुंच चुके हैं कहाँ पे मास्टर कैंटीन। मास्टर कैंटीन पे आपको जो चाहिए वही मिलेगा सबसे ज़्यादा। हाँ अच्छा अच्छा चीज़ होता है इधर। क्या क्या होता है जो डिस्क्राइब नहीं कर पाएंगे हम अभी करना पड़ेगा। चलो मास्टर कैंटीन तो सब लोग थे ना रात दीटा भी आसल जमी लोक दिन भी से चलो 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 सीन को पड़ो जी सही पड़ो चलो सीन देखेंगे गाइस सीन पूरी दियो बेटे बाकी एंड को कहीं वीडियो को चल गाइस कुछ तो देखने को नहीं मिलेगा। ए भाई अंडर है गैलरी सी टाइम क्या लोग ना। हां वही लोग। हाय गाइस चाय पिएंगे चल बुले गोटे राउंड मारिक आस पचपट बस स्टाण्ड देखे ना से इंटरेस्टिंग जिस बुला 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 जो हमको चाहिए वही हमको मिला वही हमको मिला। गाइस अभी हम लोग बहुत कुछ दिखाने बाकी है तो एमाने हेले सही माने जी अंधार आड़ुवे निजर बेपार आरंभ करती। हाँ दर्शक बंधु देखु तो गाइस राजधानी राज रास्तार रात दीटा चल कलाकारनामा अबे चाय पीना है चाय हम पियेंगे कहीं और फिर से उधर से नहीं नहीं घर भी अब खुल गया है सब जगह स्टेशन में सिर्फ मिलता है वो देख चालू चालू चाह लाइट थोड़ा बढ़ा देना चाहिए पानी का रेट चलो ठीक है ये देखिए देखिए से वहाँ ये पिटी जान मास्टर कैंटीन रो मुख्य खलनायक किए कहल ऑटो वाले। तो गाइस मास्टर कैंटीन जिते रात हेले भी खाया मिल जाव दुकान खोला मिल जाव चा कॉफी सब मिल जाए तो आम टे खाइबू भाई खेल कर गाइस टिके स्टेशन भितर को टिके जाई देखि दवा केमती कोन सीन अछि तो भाई देखि परथिबे स्टेशन बाहर केते लोग सोचुंदि भाई एते लोग सोचुंदि के भाभी भी नथिलि केते लोग बाहर सोचुंदि देखन सैड सीन। चल राम मंदिर पाखे जा बढ़िया
ଠିକ ତ ଗାଇଜ୍, ଏଇଟା ହେଲା ରାମ ମନ୍ଦିର, ଭୁବନେଶ୍ୱର ଫେମସ୍ ଜାଗା। ରାତିରେ ପୁରା ବୁବଲ ଲାଗୁଛି, କେହି ନାହାନ୍ତି ଚାରିପଟେ, ଲାଇଟ୍ ଫାଇଟ୍ ସବୁ ପୁରା ଜକାଜକ। ଭାଇ ଏତେ ରାତିରେ ଭୂତ ଭଳିଆ ବସୁଛନ୍ତି ଦୁଇ ଜଣ, କ'ଣ ଅର୍ଚ୍ଚ ଭାଇ ବସିକି ଏଠି? ତ ଗାଇଜ୍, ଏଇଟା ହେଲା ଜନପଥ ରୋଡ୍, ଶହୀଦନଗର ପାଖାପାଖି। ତ ଏଇଟା ଗୋଟେ ବହୁତ ଜଣାଶୁଣା ଜାଗା। ଆପଣମାନେ ଭାବୁଥିବେ ଖାଲି ଗାଁରେ ରାତି ହେଲେ ଶୂନଶାନ, ସେମିତି କିଛି ନାହିଁ, ସହରରେ ବି ଶୂନଶାନ। ତ ଏଇଟା ହେଲା ଯେଉଁ ସତ୍ୟନଗର ସାମ୍ନା ବିଏମ୍ସି ଅଫିସ୍ ନୂଆ ହେଇଛି, ତ ଏଇଟା ରାତିରେ ବି ବହୁତ ବଢ଼ିଆ ଦେଖାଯାଉଛି। ପାଞ୍ଚ ବର୍ଷ ହେଲାଣି ଦେଖୁଛି, ମୁଁ 18 ଦେଖୁଛି। ସିକ୍ୟୁରିଟି ରାତିରେ ଜଗୁଛନ୍ତି, ତା ଭିତରେ କୋଟି କୋଟି ଟଙ୍କା ଆଉ ଇଏ ପାଇଁ କ'ଣ କହିଲୁ ଆଧାର ଏଜେଣ୍ଟ ହେଇଥିଲା ଯେଉଁ ତା ତଥାପି ରାତିରେ ସବୁ ସିକ୍ୟୁରିଟି ଏଠି ଜଗନ୍ତି ରାତି ସାରେ ସେଇବା ସିକ୍ୟୁରିଟି ସେଇଛନ୍ତି ଯିଏ ଏଠି ଦେଖନ୍ତୁ ଲୋକ ଶୋଇଛନ୍ତି ଚାଲୁ ଠିକ ଇଣ୍ଟରନ୍ୟାସନାଲ ସ୍କୁଲ କିନ୍ତୁ କ'ଣ କହୁଛୁ ହାଁ ମାଙ୍ଗିବୁ ମୁଁ ତା କଥା ବୁଝିପାରୁଛି ଦେଖନ୍ତୁ କୁକୁରଟା ଗୋଡ଼େଇ ଗୋଡ଼େଇ ଆଉଥିଲା ଆମ୍ଭେ ତାଙ୍କ ପାଖକୁ ଯାଇକି ଏମିତି ଡରେଇ ଦେଲୁ ଯେ ସେ ପଳେଇଲା ତାପରେ ଆମେ ପୁଣି ପଳଉଛୁ କହିଲୁ ନାଇଁ ସେ ଡରିକି ତ ପଳେଇଲା ସିଚୁଏସନ୍ ଦେଖନ୍ତୁ ଆଜ୍ଞା ଏମିତି ବହୁତ ଲୋକ ବାହାରେ ଶୋଇଛନ୍ତି ହଜାର ହଜାର ଲୋକ ଭୁବନେଶ୍ୱରରେ ବାହାରେ ଶୋଇଛନ୍ତି ଦେଖିଲେ ଏଗୁଡ଼ା ବହୁତ ଦୁଃଖ ଲାଗେ ଚର୍ଚ୍ଚଟା ନା ଚର୍ଚ୍ଚକୁ ଦେଖାନ୍ତିନି ଏତିକି ତୁମେ ଜାଣିନ କାହିଁ ଦେଖାନ୍ତିନି ଚର୍ଚ୍ଚରେ ମନ୍ଦିର ଯେଉଁଟାକି ଦେଖେଇବା ମନା ହଁ ତ ସମସ୍ତେ ଦେଖୁଛନ୍ତି ରୋଡ଼ ସାଇଡ଼୍ରେ କ'ଣ ରାମ ମନ୍ଦିର ପୁରା ରାମ ରାଜ୍ୟ ଭଳିଆ ଲାଗୁଛି ନା ରାମ ରାଜ୍ୟ ଦେଖନ୍ତୁ ଏ ଲାଇଟ୍ଟାରେ ଭୂତ ପଶି ଯାଇଛି ଖାଲି ଧପ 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 ହେଉଛି ଆରେ ଏଇଠୁ ଲେଫ୍ଟ ସାଇଡ଼୍ରେ କହିଲେ ବୋଧେ ମାଳିସାହି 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 ଯିବାକୁ ମୋର ଜମା ହେଇଛନ୍ତି ଏବେ ଏବେ ନା ଏବେ ଗଲେ ଛାଡ଼ିଦେବେ ନା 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 ତୁ ଆଉ ଜମା ପୁରାଣ ଭାଇ ଝାଡ଼ିଦେବେ ସବୁ ଶୋଇପାରୁଛନ୍ତି ତ ବାହାରେ କେତେ ଲୋକ ଶୋଉଛନ୍ତି ତାଙ୍କ ଦୁଃଖଟା ଟିକେ ବୁଝନ୍ତୁ ଗୋଟେ ଘର ଦ୍ୱାର କରିକି ଆମକୁ ରଖନ୍ତୁ ଖାଇବା ପିଇବା ବ୍ୟବସ୍ଥା କରନ୍ତୁ ସିକ୍ୟୁରିଟି ଭାଇ ଶୋଇପଡ଼ିଛନ୍ତି ହାଇ ଗାଇଜ୍ ଦେଖନ୍ତୁ ରାଜଧାନୀର ରାଜରାସ୍ତାରେ ରାତି ଦୁଇଟାରେ କିଏ ଚାଲି ଚାଲି ଯାଉଛି ମୁଁ ତାକୁ ଦେଖିବି ମୁଁ ଦେଖେଇଦେଲାନି ଗାଇଜ୍ ଗୋଟେ ବିରଳ ଦୃଶ୍ୟ ଦେଖେଇବି ଏ ଦେଖନ୍ତୁ ଟାଇମ୍ ହେଇଛି ଟାଇମ୍ ଦେଖା କେତେଟା ଭାଇ ତ ମାଣ୍ଡୁ ପଟର କିଛି ଦେଖିବ ରାତି ଦୁଇଟା ହେଇଛି ଟାଇମ୍ ତ ରାତି ଦୁଇଟାରେ ବି ଚାଲେ ରାଜ୍ୟ ରାସ୍ତାରେ ମୁଁ ନ୍ୟୁଜ୍ରେ ଦେଖିଥିଲି କେବେ ବିଲିଭ୍ କରୁନଥିଲି ଆଜି ରିଅଲ୍ରେ ଦେଖିଲି କ'ଣ ଏଇ ଯେଉଁ ରାତି ଅଧାରେ ଚାଲିଛି ରାଜ୍ୟ ରାସ୍ତାରେ ତ ଗାଇଜ୍ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଯଦି ଆପଣ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ତାକି ଆପଣଙ୍କୁ ନୋଟିଫିକେସନ୍ ସବୁଠୁ ଫାଷ୍ଟ ମିଳିପାରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।